ଗୃହରକ୍ଷୀ ବାହିନୀର କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା କଲ୍ୟାଣ ମଣ୍ଡପଠାରେ ଆଜି ଗୃହରକ୍ଷୀ ବାହିନୀର କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତ ଗୃହରକ୍ଷୀ ବାହିନୀର କର୍ମଚାରୀମାନଙ୍କ ଏକ ଆଲୋଚନା ବୈଠକ କରାଯାଇ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସଭାପତି ଭାବେ ଗାରବନ୍ଧା ଥାନା ସୁଧୀର ଛିଞ୍ଚାଣୀ, ସମ୍ପାଦକ ଭାବେ ରାୟଗଡ଼ା ଥାନାର ରୋହିତ ବେହେରା, କୋଷାଧ୍ୟକ୍ଷ ଭାବେ ପାଳାଖେମୁଣ୍ଡି ଥାନାର ପ୍ରଶାନ୍ତ ନାୟକଙ୍କୁ ସମସ୍ତଙ୍କ ସହମତିରେ ମନୋନୀତ କରାଯାଇଥିଲା।